ଗୋଟେ ବୁଢ଼ା ବ୍ରାହ୍ମଣ ନଈ ଆରପାରି ଗାଁକୁ ଭିକ୍ଷା ମାଗି ଯାଏ। ଦିନେ ଭିକ୍ଷା ମାଗି ଫେରୁ ଫେରୁ ବହୁତ ଡେରି ହୋଇ ଯାଇଥିଲା। ଘାଟିଆ ଘାଟ ବନ୍ଦ କରି ପଳେଇ ଯାଇଥିଲା। ବୁଢ଼ା ବ୍ରାହ୍ମଣ ଗାଁକୁ କେମିତି ଫେରିବ ବୋଲି ଭାବୁଥାଏ। ହଠାତ୍ ଗୋଟେ କୁମ୍ଭୀର କହିଲା, କଣ ମଉସା, ସେପଟକୁ ଯିବ କି? ଆସ, ମୁଁ ତମକୁ ଛାଡ଼ିଦେବି। ତାପରେ ବୁଢ଼ା ବ୍ରାହ୍ମଣ କହିଲା, ଆରେ ନା, ମୁଁ ତମ ସହିତ ଯିବିନି, ତମକୁ ବିଶ୍ୱାସ ନାହିଁ। ତାପରେ ସେଇଠୁ କୁମ୍ଭୀର କହିଲା, ଦେଖ ମଉସା, ତୁମର ମୁଁ କିଛି କରିବିନି। ତୁମେ ଆସ, ମୁଁ ଛାଡ଼ିଦେବି। ବ୍ରାହ୍ମଣ ତା ପିଠିରେ ବସିଗଲା। ଯାଉ ଯାଉ ମଝି ନଈରେ ଯେମିତି ହୋଇଛି, କୁମ୍ଭୀର ହସି ହସି କହିଲା, ହା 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 ହା, କଣ ଭାବୁଛ ତୁମକୁ ମୁଁ ଛାଡ଼ିଦେବି? ଆଜି ତୁମକୁ ମୁଁ ଏଇଠି ବୁଡ଼େଇ ମାରି ଖାଇଯିବି। ହି ହା ହା। ସେଇଠୁ ବୁଢ଼ା ବ୍ରାହ୍ମଣ କହିଲା, ଆରେ କୁମ୍ଭୀର, ତମେ ଯୋଉ ଶପଥ କରିଥିଲ ସେ କଥା? ତାପରେ କୁମ୍ଭୀର କହିଲା, ଆଚ୍ଛା, ଶପଥ କଥା ତ? ଠିକ ଅଛି, ତିନି ଜଣଙ୍କୁ ପଚାରିବା ଏ ଯୁଗର ଧର୍ମ ଅଛି କି ନାହିଁ। ସେମାନେ ଯଦି କହିବେ ଏ ଯୁଗର ଧର୍ମ ଅଛି, ମୁଁ ତୁମକୁ ଛାଡ଼ିଦେବି। ଆଉ ଯଦି ସେମାନେ କହିବେ ଏ ଯୁଗର ଧର୍ମ ନାହିଁ, ମୁଁ ତୁମକୁ ଖାଇଯିବି। ସେଇଠୁ ବ୍ରାହ୍ମଣ କହିଲା, ହଉ କୁମ୍ଭୀର, ଠିକ ଅଛି, ଚାଲ ଆମେ ତିନି ଜଣକୁ ପଚାରିବା। ତାପରେ ସେମାନେ ଯାଉ ଯାଉ ପ୍ରଥମେ ଗୋଟେ ଗଛ ଦେଖିଲେ। ଗଛକୁ ପଚାରିଲେ, ଆରେ ଗଛ, ଏ ଯୁଗର ଧର୍ମ ଅଛି କି ନାହିଁ? ସେଇଠୁ ଗଛ କହିଲା, ଏ ଯୁଗର ଧର୍ମ ନାହିଁ। ଯଦି ଥାଆନ୍ତା, ମୁଁ କଣ ଥୁଣ୍ଟା ହୋଇଥାନ୍ତି? ଆରେ, ମୁଁ ଯେତେବେଳେ ଛୋଟ ହୋଇଥିଲି, ସେତେବେଳେ ଏଇ ମଣିଷ ମୋତେ ଯତ୍ନ ସହକାରେ ବଢ଼େଇଥିଲା। ତାପରେ ମୁଁ ଯେତେବେଳେ ବଢ଼ିଗଲି, ମୋରି ମୂଳରେ ବସି କିଏ କହିଲା ମୋ ଡାଳକୁ ଅନାଇ ଏଇ ଡାଳଟା ଭଲ ଲଙ୍ଗଳ କଣ୍ଟି ହବ, ଆଉ କିଏ କହିଲା ଏଇ ଡାଳଟା ଖଟଗୋଡ଼ ହବ। ଏମିତି କହି କହି ମୋ ଡାଳକୁ ସବୁ କାଟିନେଲେ ଆଉ ମୋତେ ଥୁଣ୍ଟା କରିଦେଲେ। ଏ ଯୁଗର ଧର୍ମ ନାହିଁ। ସେଇଠୁ କୁମ୍ଭୀର କହିଲା, ଜଣେ ଗଲା। ତାପରେ ପୁଣି ଯାଉ ଯାଉ ଦେଖିଲେ କିଛି ଦୂରରେ ଗୋଟିଏ ହଡ଼ା ବଳଦଟିଏ ଶୋଇଛି। ତାକୁ ଯାଇ ପଚାରିଲେ, ଏ ବଳଦ ଭାଇ, ଏ ଯୁଗର ଧର୍ମ ଅଛି କି ନାହିଁ? ସେଇଠୁ ହଡ଼ା ବଳଦ କହିଲା, ଯୁଗର ଧର୍ମ ନାହିଁ। ଯଦି ଥାଆନ୍ତା, ମୁଁ କଣ ଏଇ ନଈ ପଠା ତଳେ ପଡ଼ିଥାନ୍ତି? ମୁଁ ଯେତେବେଳେ ଛୋଟ ଥିଲି, ଏ ମଣିଷ ମୋତେ ଲାଳନ ପାଳନ ଭଲସେ କରିଥିଲା। ଯେତେବେଳେ ବଡ଼ ହେଲି, ସେ ତାର ନିଜ କାମ ମୋ ଦ୍ୱାରା କରେଇଥିଲା। ମୁଁ ଯେତେବେଳେ ବୁଢ଼ା ହୋଇଗଲି, ମୋତେ ହଡ଼ା କହି ଏ ନଈ ପଠା ତଳେ ଛାଡ଼ି ଦେଇଗଲା। ଏ ଯୁଗରେ ଧର୍ମ ନାହିଁ। ସେଇଠୁ କୁମ୍ଭୀର କହିଲା, ଦୁଇ ଜଣ ଗଲେ। ପୁଣି କିଛି ବାଟ ଯାଉ ଯାଉ ଗୋଟେ ବିଲୁଆକୁ ଦେଖିଲେ। ବିଲୁଆକୁ କୁମ୍ଭୀର ଡାକିଲା। ବିଲୁଆ ଶୁଣିକି ନ ଶୁଣିଲା ପରି ହେଲା। ତାପରେ ପୁଣି ଡାକିଲା ପରେ ବିଲୁଆ କହିଲା, ହୁକେ ହୁ, ତୁମେ ଦୁହେଁ କଣ ପାଇଁ ଡାକୁଛ? ମତେ କିଛି ଶୁଭା ଯାଉନି। ଯାହା କହିବାର କଥା ମୋ ପାଖକୁ ଆସି କୁହ। ସେଇଠୁ କୁମ୍ଭୀର ପାଖକୁ ଆସିଲା। ବିଲୁଆ କହିଲା, କଣ ପାଇଁ ଡାକୁଥିଲ? କୁମ୍ଭୀର କହିଲା, ଏ ବିଲୁଆ ଭାଇ, ଏ ଯୁଗର ଧର୍ମ ଅଛି କି ନାହିଁ କୁହ। ସେଇଠୁ ବିଲୁଆ କହିଲା, ହୁକେ ହୋ, କଣ ହୋଇଛି କି ଧର୍ମ କଥା ପଚାରୁଛ? ମତେ ସିନା ମୂଳରୁ କହିଲେ କହିବି ଧର୍ମ ଅଛି କି ନାହିଁ। ସେଇଠୁ କୁମ୍ଭୀର ବିଲୁଆକୁ ସବୁ କଥା କହିଲା। ବିଲୁଆ ସବୁ କଥା ଶୁଣି ବୁଢ଼ା ବ୍ରାହ୍ମଣକୁ ଆଖିଠାର ମାରିଦେଲା ଯେ ତୁ ଓହ୍ଲେଇ ପଡ଼େ। ବୁଢ଼ା ବ୍ରାହ୍ମଣ ଓହ୍ଲେଇ ପଡ଼ିଲା। ଏଇଠି ମୁଁ କହି ରଖୁଛି, ଏ ଯୁଗର ସତ୍ୟ ଧର୍ମ ସବୁ ଅଛି। ଆମେ ସତ୍ ପଥରେ ଚାଲିଲେ ଧର୍ମ ଆମକୁ ସାହା ହେବ। ଯଦି ଧର୍ମ ନଥାନ୍ତା, ତାହେଲେ ବୁଢ଼ା ବ୍ରାହ୍ମଣ କେବେ ଉଦ୍ଧାର ହୋଇପାରିନଥାନ୍ତା। ଧର୍ମ ଅଛି।